ଯେଉଁମାନଙ୍କର ହାର୍ଟ ଆଟାକ୍ ହେଇସାରିଛି, ସେମାନଙ୍କର ଆଇଦର ଷ୍ଟେଣ୍ଟିଂ ବେଲୁନିଂ ଷ୍ଟେଣ୍ଟିଂ ହେଇଛି କିମ୍ବା ବାଇପାସ୍ ସର୍ଜରୀ ହେଇଛି, ସେମାନଙ୍କ ପାଇଁ କିଛି ଏକ୍ସଟ୍ରା ପ୍ରିକସନ୍ ଦରକାର ପଡ଼ିଥାଏ। କିଛି ମେଡିକେସନ୍ ସେମାନଙ୍କୁ ରେଗୁଲାର ଖାଇବାକୁ ପଡ଼ିଥାଏ, ଯେମିତି ଷ୍ଟେଣ୍ଟିଂ ଲାଗିଲେ ଆଣ୍ଟିପ୍ଲେଟ୍ଲେଟ୍ ଡ୍ରଗ୍ସ, ଆଟ୍ରୋଭାଷ୍ଟାଟିନ୍ସ, ଆଉ ବିଟା ବ୍ଲକର୍ସ, ନାଇଟ୍ରେଟ୍ସ ଯଦି ରିକ୍ୱାର୍ ପଡ଼େ। ଏଇ ଗ୍ରୁପ୍ ମେଡିସିନ୍ସ ଗୁଡ଼ା ରେଗୁଲାର ଖାଇବାକୁ ପଡ଼ିଥାଏ। ଦୟାକରି ସେଗୁଡ଼ା ବନ୍ଦ କରନ୍ତୁନି, ଯେଉଁମାନେ ଖାଉଛନ୍ତି ସେଗୁଡ଼ା କଣ୍ଟିନ୍ୟୁ, ଲାଇଫ୍ ଲଙ୍ଗ୍ କଣ୍ଟିନ୍ୟୁ କରିପାରୁ। ମଝିରେ ମଝିରେ ଡକ୍ଟରଙ୍କ ସହିତ ରେଗୁଲାର ଇଣ୍ଟରଭାଲ୍ରେ ପରାମର୍ଶ କରନ୍ତୁ, ୱେଟ୍କୁ ୱାଚ୍ କରନ୍ତୁ, ଡାଏଟ୍ ଯେଉଁ ଅନୁସାରେ ଆମେ ଆଡ଼ଭାଇସ୍ କରୁଛୁ ଆଫ୍ଟର ପ୍ରୋସିଜିଓର, ସେ ଅନୁସାରେ ଡାଏଟ୍ ମନିଟର କରନ୍ତୁ। ଏଇ ପ୍ରଫେସନ୍ ଗୁଡ଼ା ଟିକେ ଭେରି ସିରିୟସ୍ଲି ନେଲେ କିଛି ଅସୁବିଧା ହେବନି, ଆଇ ଥିଙ୍କ୍ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସ୍ମୋକିଂର ହାର୍ଟ ସ୍ମୋକିଂ ଯଦି ଯେଉଁମାନେ କରୁଛନ୍ତି ସେମାନେ ଟୋଟାଲି ସ୍ମୋକିଂ ବନ୍ଦ କରିଥାଏ। ସ୍ମୋକିଂଟା ଆକ୍ଟିଭ୍ ସ୍ମୋକିଂ ଗୋଟେ ଅଛି, ପ୍ୟାସିଭ୍ ସ୍ମୋକିଂ ଗୋଟେ ଅଛି। ଯେଉଁମାନେ ସ୍ମୋକିଂ କରିବା ପିଲାମାନଙ୍କର ପାଖରେ ରହୁଛନ୍ତି ସେମାନେ ବି ପ୍ରୋନ୍ ଟୁ ହାର୍ଟ ଆଟାକ୍, ତେଣୁ ଯେଉଁମାନେ ସ୍ମୋକିଂଟା ଯେହେତୁ ଟବାକ୍ ପ୍ରଡ଼କ୍ଟ, ଏ ହାର୍ଟ ଆଟାକ୍ ଛଡ଼ା କ୍ୟାନ୍ସର କରିଥାଏ, ଅନ୍ୟ କିଛି ସିରିୟସ୍ ଡିଜିଜ୍ ବି କରିଥାଏ, ବ୍ଲଡ୍ ଡିଜିଜ୍ ବାହାର କରିଥାଏ, ତେଣୁ ସ୍ମୋକିଂଟି ଟୋଟାଲି ଆଭଏଡ଼ କରିବା କଥା। ସ୍ମୋକିଂ ସହିତ ଆମର ଗାଁ ଗହଳିରେ ଟବାକୋ ପାନ ଖାଉଛନ୍ତି, ଗୁଡ଼ାଖୁ ବା ଏଇ ଯେଉଁ ପ୍ରଡ଼କ୍ଟସ୍ ଦ୍ୱାରା ଟବାକ୍ ପ୍ରଡ଼କ୍ଟସ୍, ସେଗୁଡ଼ା ମଧ୍ୟ ହାର୍ଟ ଆଟାକ୍ର ଡେଫିନେଟ୍ଲି କରିଥାଏ, ତେଣୁ ଏଗୁଡ଼ା ଟୋଟାଲ୍ ପରିମାଣରେ ଆଭଏଡ଼ କରିବା ଉଚିତ।